ଆଜି ଇଭିନିଂରେ ଡୁଡୁଲା ଆମ ରୁମ୍କୁ ଆସି ଆମମାନଙ୍କୁ ସରପ୍ରାଇଜ୍ କରିଦେଇଥିଲା। ଆଉ ମହାଶୟଙ୍କର ଫରମାଇଶ ଥିଲା, ସେ ଚିକେନ୍ ପକୋଡ଼ାଟେ ଖାଇବେ। ଯେହେତୁ ମୋର ଭେଜ୍ ଡେ ଥିଲା, ମୁଁ ସେଥିରେ ହାତ ଲଗେଇ ନଥିଲି ଆଉ ତାକୁ ହିଁ କହିଥିଲି କି ତୁ ମ୍ୟାରିନେସନ୍ କର, ଦେନ୍ ମୁଁ ତାକୁ ଫ୍ରାଏ କରିନେବି। ତ ସେ ମ୍ୟାରିନେସନ୍ କରିଦେଇଥିଲା ଆଉ ମୁଁ ତାକୁ ଫ୍ରାଏ କରିନେଇଥିଲି। ଚିକେନ୍ ପକୋଡ଼ା ଆମ ଡୁଡଲାର ବହୁତ ପ୍ରିୟ ଯେ, ତ ତାକୁ ଗରମ ଗରମ କାଢ଼ିକି ଦେଲି। ସାଙ୍ଗରେ ଥିଲା କିଛି ପିଆଜ ଆଉ ତା ସହିତ ଲେମ୍ବୁ। ତାର ଚିକେନ୍ ପକୋଡ଼ା ବହୁତ ଫେଭରେଟ୍। ଏଇ ଦେଖୁନାହାନ୍ତି, ଲାଷ୍ଟ ଭାରି ଚିକେନକୁ କେମିତି କଡ଼େଇରେ ପକେଇ, ହାତ ଧୋଇ ସଫା ହେଇ ରେଡ଼ି ହେଇଗଲା ଖାଇବା ପାଇଁ। ଆଉ ସାଙ୍ଗରେ ଥିଲା ତାର ମୁଚୁକୁନ୍ଦିଆ ହସଟେ। ଦେଖନ୍ତୁ, ଖାଇଲା ବେଳେ କେଉଁ ଟାଇପ୍ର ସେ ଏକ୍ସପ୍ରେସନ୍ ଦେଉଛି, ଟେଷ୍ଟି ହେଇଛି ବୋଲି। ମୋର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ନ ଭୁଲନ୍ତୁ।